ଯଦି ଆପଣ ସଣ୍ଡେ ଦିନ ସକାଳୁ ଉଠିକି ଏଇଭଳିଆ ସାଇଜ୍ର ଚିକେନ୍ ବାପା ଭାଇ କିମ୍ବା ହଜବେଣ୍ଡଙ୍କ ମାଧ୍ୟମରେ ମଗେଇକି ଆଣି ସାରିଲା ପରେ ଘରେ ଟିକେ ସବୁ ପ୍ରକାର ପାଉଡର ମସଲା ତା ସହିତ ଲୁଣ ହଳଦୀ ଆଉ ଟିକେ ଦହି ଗୋଳେଇକି ରଖି ଦେଉଛନ୍ତି। ପିଆଜକୁ ଏମିତି କାଟିକି ଟିକେ କାନ୍ଦି ଦେଉଛନ୍ତି, କାନ୍ଦିବା ନିହାତି ଦରକାର। ଯଦି ତାପରେ ତେଲ ଗରମ କରି କଡ଼ାରେ ଟିକେ ଚିନି ତା ସହିତ ବେସିକ୍ ଗରମ ମସଲା ଗୋଟା ମସଲା ଯାହା ଅଛି ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେଉଛନ୍ତି। ଆଉ ତାପରେ ଅଦା ରସୁଣ ଜିରାର ପେଷ୍ଟ ଦେଇ ଦେଉଛନ୍ତି ଆଉ ତାକୁ ଭଲରେ କଷି ଦେଉଛନ୍ତି। ତା ସହିତ ଟିକେ ହଳଦୀ ଆଉ ଗୋଟେ ଟମାଟୋ କାଟିକି ପକେଇକି କଷି ଦେଉଛନ୍ତି। ଆଉ ମସଲା ଟିକେ ଭଲସେ କଷି ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍କୁ ଦେଇ ଦେଉଛନ୍ତି। ଆଉ ଚିକେନ୍ ଟିକେ କଷିଲା ପରେ ସେଥିରେ ଭଜା ଆଳୁ ଦେଇ ଦେଉଛନ୍ତି ଆଉ ତାକୁ ଢାଙ୍କିକି କଷି ସାରିଲା ପରେ ଗରମ ପାଣି ଟିକେ କରିକି ସେଥିରେ ଦେଇ ଦେଉଛନ୍ତି ବେସିକ୍ ଝୋଳ ପାଇଁ। ଆଉ ଝୋଳ ଫୁଟିକି ଯେତିକି ରଖିବା କଥା ଝୋଳ ରଖିଦେଲା ପରେ ରେଡ଼ି ହେଇଯିବ ଆମର ଦେଶୀ ଷ୍ଟାଇଲ୍ ଚିକେନ୍ ତରକାରୀ, ଆଉ ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣ ମୋ ଷ୍ଟାଇଲ୍କୁ ଫଲୋ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ତାହେଲେ ଯାଇକି ଏମିତି ଚିକେନ୍ ବନେଇ